Hello guys, welcome back to my YouTube channel. ବର୍ତ୍ତମାନ ଆମେ ବାହାର କଲୁ ମନ୍ଦିର ଡ୍ୟାମ୍ ଚିତ୍ରାପଲ୍ଲୀ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଆଗକୁ କ'ଣ ଲୋକେସନ୍ ଦେଖେଇବୁ ଆପଣ ଦେଖନ୍ତୁ। ଏଇଭଳି ଏରିଆ ଦେଇକି ବର୍ତ୍ତମାନ ମନ୍ଦିର ଡ୍ୟାମ୍କୁ ଯାଉଛୁ। ବଢ଼ିଆ ହେଉଛି ନା ପାହାଡ଼ ପାଖରେ ଟିକେ ଦୋକାନ ବଜାର ଟିକେ ବହୁତ ଅସୁବିଧା। ଆଉ ଏମିତି ଲୋକେସନ୍ଟା ବହୁତ ଭଲ ଅଛି। ସମସ୍ତେ ଆସିକି ବୁଲିବେ ଏନ୍ଜୟ କରିବେ। ଏବେ ପରଠୁ ଦେଖନ୍ତୁ ପାହାଡ଼ରେ ଚଢ଼ିବା ଷ୍ଟାର୍ଟ ହେଇଗଲା। ପାହାଡ଼ ଉପରକୁ ଧୀରେ ଧୀରେ ଯିବା। ଆଉ ସେପଟେ ଦେଖନ୍ତୁ ଲୋକେସନ୍ଟା କେଉଁଠୁ ଆମେ ଆସିଲେ କେତେ ତଳେ। ଆଉ ବର୍ତ୍ତମାନ ଆମେ ପାହାଡ଼ ଉପରେ ଚଢ଼ି ଚଢ଼ିକି ଯାଉଛୁ। ଏଇଭଳିଆ କିଛି ଲୋକେସନ୍ ଅଛି। ଏଇପଟେ ଲେଫ୍ଟ ନେବାକୁ ପଡ଼ିବ ମନ୍ଦିର ଡ୍ୟାମ୍କୁ ଯିବାକୁ ହେଲେ। ଆଉ ଆମେ ତ ଦେଖିଥିବେ ଲୋକେସନ୍ଟା ଏନ୍ଜୟ କରିବେ। ଆଉ ଭଲ ଲାଗିଲେ ଆସିକି ବୁଲିକି ଯିବେ। ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଲାଇକ୍ ବି କରିବେ। ଏଇଠି ଭିୟୁଟା ଦେଖନ୍ତୁ ଏପଟେ କେମିତି ଜାଗା ଲୋକେସନ୍ଟା ସୁନ୍ଦର ଜାଗା। ଏଇଭଳିଆ ଲୋକ ସବୁ ଅଛନ୍ତି ଏବଂ ବହୁତ ଏନ୍ଜୟ କରନ୍ତି ଲୋକ। ଏଇଭଳିଆ ଡ୍ୟାମ୍ଟା ବହୁତ ଜାଗା ସେ ଠିକ୍ ସେ ଦେଖାଯାଉନି। ସେ ଭିତରେ ବି ପାଣି ଭିତରେ ବି ପାହାଡ଼ କିଛି ଅଛି। ପାରିବେ ଆମେ ମନ୍ଦିରା ଡ୍ୟାମ୍ରେ ବର୍ତ୍ତମାନ ଅଛୁ। ଭାଇ ଭେଣେଇ ସମସ୍ତଙ୍କ ସହିତ ଏବେ ଏନ୍ଜୟ ଚାଲିଛି। ଆପଣ ଦେଖିପାରୁଥିବେ ଲୋକେସନ୍ଟା କେଉଁ ଭଳିଆ ଏତେ ସୁନ୍ଦର ଜାଗା। ଥରେ ଥରେ ଆସିକି ବୁଲିବାଟା ହିଁ ଠିକ୍ ହେବ କାହିଁକି ମୁଁ ଭାବୁଛି। ଆପଣ ଦେଖିପାରୁଥିବେ ପାହାଡ଼ ମଝିରେ ଏଇଭଳିଆ ଡ୍ୟାମ୍ ଯେଉଁ ବହୁତ ସୁନ୍ଦର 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 ତ ନୁହଁ କହିବାକୁ ଗଲେ ଅତି ସୁନ୍ଦର। ଥରେ ଆସିକି ବୁଲିକି ଯାଆନ୍ତୁ। ଆଉ ଏଇଭଳିଆ ସବୁ ସୁନ୍ଦର ସୁନ୍ଦର ଜିନିଷ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲ୍ଟିକୁ ଲାଇକ୍ ସବସ୍କ୍ରାଇବ୍ ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିରା ଡ୍ୟାମ୍। ଆଉ ତାର ଭିୟୁଟା ଏମିତି କିଛି ଅଛି ଆଉ ଯେଉଁଟାକି ଟୁରିଷ୍ଟଙ୍କ ପାଇଁ ଏକ ନମ୍ବର ପ୍ଲେସ୍ ଅଛି। ଏଇଟା ଆସିକି ଆପଣ ଥରେ ବୁଲିକି ଦେଖିପାରିବେ। ଆଉ ସେପଟେ ମୋର ଟାଇମ୍ ହେଇଗଲା। ଆଉ ଅଲରେଡ଼ି ସେପଟେ ମୋ ଭାଇ ଆଉ ଭଉଣୀ ଅଛନ୍ତି। ମୋର ଯିବା ପାଇଁ ହେବ। ସେଥିପାଇଁ ଯିବା।